ଯେଉଁମାନଙ୍କର ଗୋପାଳ ବର୍ଷ ଭୋଗ ବର୍ତ୍ତମାନ ଅନୁଷ୍ଠିତ ହେବ, ସେଥିପାଇଁ ଯେଉଁମାନଙ୍କର ଦର୍ଶନ ପ୍ରାୟତଃ ବର୍ତ୍ତମାନ ଠାରୁ 1 ଘଣ୍ଟା ପାଇଁ ବନ୍ଦ ରହିଛି ଏବଂ ଆପଣମାନଙ୍କୁ ରୋକାଯାଇଛି। ବଲ୍ଲଭ ଭୋଗ ସରିଲା ପରେ ପ୍ରାୟତଃ 1 ଘଣ୍ଟା ପରେ ଦର୍ଶନ ଖୋଲିବ। ଏହାପରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଛଡ଼ାଯିବ। ଭକ୍ତମାନେ ଦର୍ଶନ ପାଇଁ ଲାଇନ୍ କରିବା ପୂର୍ବରୁ ବା হুগলি থেকে আসছে সমস্ত কর্মকার এখানে আসে, সিঙ্গলটার সামনে আসে, আপনার পরিবার লোক এখানে থাকছে, ওনাকে সাক্ষাৎ করুন। বর্তমান মাটি যাদবপুর ঠোলা বর্তমান মাটি সিঙ্গলটার সামনে আসে, ଆପଣ ଯଦି ଶୁଣିପାରୁଛନ୍ତି ଆପଣଙ୍କ ସ୍ତ୍ରୀ ସିଂହଦର ଥାନା କଣ୍ଟ୍ରୋଲ ଭିତରେ ଅପେକ୍ଷା କରନ୍ତୁ। ଆପଣ ଯଦି ଆପଣଙ୍କ ଶୁଣିପାରୁଛନ୍ତି अजित बेहरा